ତାକୁ ଆମେ ବିଶ୍ୱସ୍ତରୀୟ ମେଡ଼ିକାଲ ବଡ଼ ମେଡ଼ିକାଲ କହୁଛୁ। ସେଠାରେ ଦେଖିବାକୁ ମିଳିଛି ବଡ଼ ଅବ୍ୟବସ୍ଥା, କାରଣ ରୋଗୀ ଭୁଆ ହେଉଛନ୍ତି କାନ୍ଧରେ ଏବଂ ଯେଉଁ ମେଡ଼ିସିନ ଗୁଡ଼ିକ ରହିଛି ସିଲିଣ୍ଡର ଭୁଆ ହେଉଛି ଯେଉଁ ରହିଛି ଷ୍ଟ୍ରେଚରରେ। ନିଶ୍ଚିତ ଭାବରେ ଆକୁ ନେଇକି ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ ଏବଂ ଜରୁରୀକାଳୀନ ଅଧିକାରୀ ଯିଏ ରହିଥିଲେ ସେ ମଧ୍ୟ ଏକଥାକୁ କହିଥିଲେ। ନିଶ୍ଚିତ ଭାବରେ ଏକଥା ଆମ ନଜରକୁ ଆସିନି, ଯଦି ନଜରକୁ ଆସେ ନିଶ୍ଚିତ ଭାବରେ ଏହା ଉପରେ ପଦକ୍ଷେପ ଗ୍ରହଣ କରାଯିବ ଏବଂ ଏହାର ପୁନରାବୃତ୍ତି କିଭଳି ନ ହେବ ତା ଉପରେ ମଧ୍ୟ ପଦକ୍ଷେପ ଗ୍ରହଣ କରାଯିବ। କିନ୍ତୁ ବଡ଼ କଥା ହେଉଛି ଯେଉଁମାନେ ଯେଉଁ ପେସେଣ୍ଟ ନେଇକି ଆସୁଛନ୍ତି ବିଭିନ୍ନ ୱାର୍ଡ଼ରୁ, ଗୋଟିଏ ୱାର୍ଡ଼ରୁ ଆଉ ଗୋଟେ ୱାର୍ଡ଼ ବା କିଛି ପରୀକ୍ଷା କରିବାକୁ ଯଦି ନେଉଛନ୍ତି ବାହାରକୁ, ତାହେଲେ ତାଙ୍କୁ କାନ୍ଧରେ ନେବାକୁ ପଡ଼ୁଛି, କାଖେଇ କୋଳି ନେବାକୁ ପଡ଼ୁଛି, ତାଙ୍କୁ ଷ୍ଟ୍ରେଚର୍ ମିଳୁନି କିମ୍ବା ଇ ଗାଡ଼ି ଯେଉଁ ରହିଛି ତାକୁ ମଧ୍ୟ ମିଳୁନାହିଁ। ତେଣୁ ଯେଉଁ କୁହାଯାଉଛି ଏସ୍ସି ମେଡ଼ିକାଲକୁ ରେଫରାଲ୍ ମେଡ଼ିକାଲ, ଆପଣ ଜାଣିଛନ୍ତି ହଜାର ହଜାର ସଂଖ୍ୟକ ରୋଗୀ ଏଠାକୁ ଆସିଥାନ୍ତି। ଯଦି ଜଣେ ପେସେଣ୍ଟ ଆସୁଛି ତା ସହିତ ଜଣେ ଆଟେଣ୍ଡାଣ୍ଟ ରହୁଛି, ତାହେଲେ ସେ କିଭଳି ନେଇକି ଯିବ ରକ୍ତ ପରୀକ୍ଷା ହେଉ ବିଭିନ୍ନ ୱାର୍ଡ଼କୁ ନେବ, ତାକୁ ଯେ ଷ୍ଟ୍ରେଚର୍ ନ ମିଳିଲା। ବିଷୟରେ ଏଇ ଯାଇକି ଅଧିକ ଆଲୋଚନା କରିବା, ଆମ ସହିତ ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କାରଣ ଯେଉଁ ଅବ୍ୟବସ୍ଥା ଦେଖିବାକୁ ମିଳିଲା, ଷ୍ଟ୍ରେଚର୍ରେ ସିଲିଣ୍ଡର ଭୁଆ ଯାଉଛି, ଷ୍ଟ୍ରେଚର୍ରେ ମେଡ଼ିସିନ ସାମଗ୍ରୀ ଭୁଆ ଯାଉଛି, କିନ୍ତୁ ଷ୍ଟ୍ରେଚର୍ ମିଳୁନାହିଁ ରୋଗୀଙ୍କୁ ନେବା ପାଇଁ। ତେଣୁ ଏ ଯେଉଁ ଅଭାବନୀୟ ଘଟଣା ନେଇଛି ତାକୁ ନେଇ ମଧ୍ୟ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି, କାରଣ ବିଶ୍ୱସ୍ତରୀୟ ମେଡ଼ିକାଲ ହେବାକୁ ଯାଉଛି। ତେଣୁ ବିଶ୍ୱସ୍ତରୀୟ ମେଡ଼ିକାଲ ଏବେ ଅବ୍ୟବସ୍ଥା ଭାବରେ କେଉଁଠି ନା କେଉଁଠି ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏବଂ ଯିଏ ଜରୁରୀକାଳୀନ ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଗତକାଲି ପ୍ରତିକ୍ରିୟା ନେଇଥିଲୁ, ସେ ମଧ୍ୟ କହିଥିଲେ ଆମ ନଜରକୁ ଆସିନି, ଆମେ ନିଶ୍ଚିତ ଭାବରେ ଏହା ଉପରେ ପଦକ୍ଷେପ ଗ୍ରହଣ କରିବୁ ଏବଂ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। କାରଣ ଯେଉଁଭଳି ଅବ୍ୟବସ୍ଥା ଏସ୍ସି ମେଡ଼ିକାଲକୁ ସାମ୍ନାରେ ଆସିଛି ଏବଂ ଷ୍ଟ୍ରେଚର୍ ଅଭାବ ରହିଛି ଏବଂ ଯେଉଁ ଟ୍ରାଇସାଇକଲ କଥା କୁହନ୍ତି ଯେଉଁ ସେଗୁଡ଼ିକ ମଧ୍ୟ ମିଳୁନାହିଁ, ତେଣୁ ତାକୁ ନେଇକି ଯେଉଁ ରୋଗୀମାନେ ରହିଛନ୍ତି, ଆମେ ଗତକାଲି ଯେଉଁ ପ୍ରତିକ୍ରିୟା ନେଇଥିଲୁ ଯିଏ ରହିଥିଲେ ରାମ ସିଂ, ତାଙ୍କ ପତ୍ନୀଙ୍କୁ ନେଇକି ଆସିଥିଲେ ସେ ଏସ୍ସି ମେଡ଼ିକାଲ ଯେଉଁ ସର୍ଜରୀ ବିଭାଗରେ ସେ ଟ୍ରିଟମେଣ୍ଟ କରୁଥିଲେ, ତାଙ୍କୁ ପରୀକ୍ଷା କରିବା ପାଇଁ ଏସ୍ସିବିର ଯେଉଁ ମଙ୍ଗଳାବା ଗେଟ୍ ରହିଛି ସେଠାକୁ ସେ ଟେକିଟାକି ହାତରେ ନେଇଥିଲେ, ସେ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ରହିଥିଲା, ଯିଏ ବାପା ରହିଛି ତାଙ୍କ ଝିଅକୁ ମଧ୍ୟ ସେ ଟେକିଟାକି ରକ୍ତ ପରୀକ୍ଷା କରିବା ପାଇଁ ବାହାରକୁ ନେଉଛନ୍ତି। ତେଣୁ ତାଙ୍କୁ ଷ୍ଟ୍ରେଚର୍ କାହିଁକି ଯୋଗାଇ ଦିଆଗଲାଣି, ସେ ମଧ୍ୟ ଷ୍ଟ୍ରେଚର୍ ମାଗିଥିଲେ କି ମୋତେ ଷ୍ଟ୍ରେଚର୍ ଆବଶ୍ୟକ ପଡ଼ି, ତାଙ୍କୁ କୁହାଯାଇଥିଲା ଷ୍ଟ୍ରେଚର୍ ନାହିଁ ଆଗରେ ଦେଖନ୍ତୁ। ତେଣୁ ସେ ବାଧ୍ୟ ହୋଇକି, ଯେହେତୁ ତାଙ୍କ ସ୍ତ୍ରୀଙ୍କ ଦେହ ଖରାପ ରହିଥିଲା, ସେ ବାଧ୍ୟ ହୋଇକି ଟେକିଟେକି ନେଇଥିଲେ ପରୀକ୍ଷା କରିବା ପାଇଁ। ଏବଂ ଯିଏ ରହିଛନ୍ତି ଜରୁରୀକାଳୀନ ଅଧିକାରୀ ସେ ମଧ୍ୟ ଏନେଇକି ପ୍ରତିକ୍ରିୟା ରଖିବେ, କାରଣ ଏ ଘଟଣା ଗୋଟିଏ ଘଟଣା ନୁହଁ ସାର୍, ଗୋଟିଏ ଘଟଣା କାଲି ଆମ ସାମ୍ନାକୁ ଆସିଲା, ଷ୍ଟ୍ରେଚର୍ ମିଳୁନାହିଁ ରୋଗୀଙ୍କୁ, କିନ୍ତୁ ଷ୍ଟ୍ରେଚର୍ରେ ଭୁଆ ଯାଉଛି ସିଲିଣ୍ଡର। ନାଇଁ ଦେଖନ୍ତୁ, ଆମେ ତ ବର୍ତ୍ତମାନ ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ଆମର ଏଇ ଯେଉଁ କାଜୁଆଲିଟି ଟ୍ରମା ଆଉ ନନ୍ ଟ୍ରମା କାଜୁଆଲିଟି ଅଛି, ସେଠି 50 ନମ୍ବର ଅଫ୍ ଷ୍ଟ୍ରେଚର୍ ଅଛି, ତା ଦେହରେ 20ଟା ଆପଣଙ୍କର ହ୍ୱିଲ୍ ଚେୟାର୍ ଅଛି ଆଉ ଟ୍ରଲି ଷ୍ଟ୍ରେଚର୍ ମଧ୍ୟ ଅଛି। ତେଣୁ ବର୍ତ୍ତମାନ ଅପେକ୍ଷା ଏଇ ଯେଉଁ ସିଚୁଏସନ୍ ହେଲା ଯେଉଁଟାକି ଆପଣ ବର୍ତ୍ତମାନ କହୁଛନ୍ତି, ନିଶ୍ଚିତ ଭାବେ ଆମେ ଆକୁ ସିରିୟସ୍ଲି ନେବୁ ଏବଂ ଦେଖିବୁ ଯେ ପରବର୍ତ୍ତୀ ସମୟରେ ଏମିତି କୌଣସି ଇନ୍ସିଡେଣ୍ଟ ନ ହୁଏ। ଆପଣଙ୍କ ପର୍ଯ୍ୟାପ୍ତ ପରିମାଣର ଷ୍ଟ୍ରେଚର୍ ଅଛି, ସମନ୍ୱୟର ଅଭାବ ରହୁଛି ବିଭାଗର? ନାଇଁ ବର୍ତ୍ତମାନ ତ ଦେଖନ୍ତୁ, ବର୍ତ୍ତମାନ ଆପଣ ଯେଉଁ ଜିନିଷ ଇନ୍ସିଡେଣ୍ଟ ବର୍ତ୍ତମାନ କହିଲେ, ବର୍ତ୍ତମାନ ସେ ସିଚୁଏସନ୍ଟା କ'ଣ ପାଇଁ ହେଲା ଏବଂ କ'ଣ ପାଇଁ ଏଇ ଇନ୍ସିଡେଣ୍ଟ ହେଲା, ଆମେ ନିଶ୍ଚିତ ଆକୁ ବହୁତ ସିରିୟସ୍ଲି ନେବୁ ଆଉ ଦେଖିବୁ ଯେ ଏଇ ସିଚୁଏସନ୍ ଫର୍ଦର କେମିତି ନ ହେବ। ଆକ୍ଚୁଆଲି ଏଥିରେ କାହାର ଭୁଲ ରହିଲା, କ'ଣ ପାଇଁ ସେ ଷ୍ଟ୍ରେଚର୍ ପାଇଲେନି, ଆମେ ନିଶ୍ଚିତ ଭାବରେ ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ଆକୁ ବହୁତ ସିରିୟସ୍ଲି ନେବ ଏବଂ ଏଇ ଜିନିଷ କେମିତି ଫର୍ଦର ନ ହେବ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ସେଭାବେ ଚିନ୍ମୟ ଯା ଶୁଣୁଥିଲେ, ଏ ଘଟଣା କିଭଳି ପୁନରାବୃତ୍ତି ନ ହେବ, ଏହାପରେ ପଦକ୍ଷେପ ଗ୍ରହଣ କରାଯିବ ଏବଂ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା ତାପରେ ମଧ୍ୟ ତଦନ୍ତ କରାଯିବ ବୋଲି ଯାହା ଜରୁରୀକାଳୀନ ଅଧିକାରୀ ସୂଚନା ଦେଉଥିଲେ। ଚିନ୍ମୟ ବିଲକୁଲ, ବହୁତ ବହୁତ ଧନ୍ୟବାଦ। ବିଷୟ ଏତି ଆଶା କରିବା ଘଟଣାର ମଧ୍ୟ ପୁନରାବୃତ୍ତି ନ ହେଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।